ଗୋବିନ୍ଦ ବାମା ଦୂରତ ନାସିନୀ ଗୋ ବରୁଣ ଜେମା ଜଗତ ଜନନୀ ସୃଷ୍ଟି କରତା ଲକ୍ଷେ ଜୀବଜନ୍ତୁ ପଡ଼ି ଦିଅନ୍ତା। ହେମନ୍ତ ଆଷାଢ଼ ପୂର୍ଣ୍ଣମୀ ଶେଷ ଚତୁର୍ମାସ୍ୟା ହେଲା ଶ୍ରାବଣ ମାସ ବୁଧବାର ଦିନ ଶେଷ ରଜନୀ ଚଞ୍ଚଳ ହୋଇଲେ ଜାତି ପଦ୍ମିନୀ ଖରଲୋଚନୀ ଉଠିଲେ ତରତୀ କ୍ଷମା ସାଗରଙ୍କୁ ଆଜ୍ଞା ମାଗନ୍ତି। ଶୁଣ ପ୍ରଭୁ ହେ ଅଖିଳ ଠାକୁର ରାତ୍ରି ପାହିଲେ ହେବ ଗୁରୁବାର ଆଜ୍ଞା ଦେଲେ ଯିବି ଅତି ସବଗେ ପଡ଼ି ଦେଇ ଆସି ରାନ୍ଧିବି ଭୋଗ ହସି ବୋଲନ୍ତି ହଟିଆ ନଗର ସମ୍ପୂର୍ଣ୍ଣ ରଜନୀ ତିନି ପ୍ରହର ଆହୁରି ପ୍ରହରେ ଅଛି ଗନିଶି ପଲଙ୍କେ ବହୁତ ଶରଦ ଶଶୀ କୋଳ ବସାଇ ଯୁବତୀ ରତନ ମୁଖେ ଲଗାଇ ଦିଅନ୍ତି ଚୁମ୍ବନ ଚରଣେ ଚରଣ ଭୁଜକୁ ଭୁଜ ହୃଦେ ନଖ ଚିହ୍ନ ସେ ଦବରାଜ କରିଣ ରମଣ ପିନ୍ଧିଲେ ଜିନ ଲକ୍ଷ୍ମୀ ନାରାୟଣ ହରଷ ମନ ସେବକ ଗଣ ପଶିଲେ ଧସାଇ କୁଞ୍ଚି ଲଗାଇ କର ଫଳ ଫେଇ ନିବିଡ଼ ଭିତରେ ଲୁହା ସିଙ୍କୁଳା ଦିଶିଲେ ଶ୍ରୀମୁଖ ନୀଳାଦ୍ରି କଳା ପଣ୍ଡା ତତ୍ପର ଅବକାଶକୁ ଦାସୀ ତତ୍ପର ଲକ୍ଷ୍ମୀ ବେଶକୁ ସୁଗନ୍ଧ ଲଗାଇ ସ୍ନାହାନ କରି କୁଞ୍ଚିତ କେଶ ଲମ୍ବ ବାଳ ଚିରି ଆଡ଼ ଖୋସା